ହାଏ ସାଙ୍ଗମାନେ, ୱେଲକମ୍ ମାଇ ନ୍ୟୁ ବ୍ଲଗ୍। ଆମେ ବାହାରିଲୁ ଆମ ଗାଁରୁ ବାବା ବିଶ୍ୱେଶ୍ୱର ଟେମ୍ପୁଲ ବାରୁଆଁ। ଚାଲନ୍ତୁ ଯିବା ଆଉ ଦେଖିବା। ସାଙ୍ଗମାନେ, ଇଏ କେଉଁ ବ୍ୟାରେଜ୍? ଏ ଜାଗାର ନାଁ କ'ଣ? ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଆସିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଜାଣିନଥିଲେ ବି କମେଣ୍ଟ କରିବେ। ଇଏ କେଉଁ ଜାଗା? ପାଣି ମାନେ ଗୁଳିଆ ହେଇଯାଇଛି, ପାଣି ମାନେ ସବୁଆଡ଼େ ପାଣି ଆସୁଛି, ମାନେ ବର୍ଷା ଦିନ ପାଣି ମାନେ ସେଟା ଗୁଳିଆ ଟିକେ ହେଇଯାଇଛି ପାଣି। ଦେଖିପାରୁଥିବେ ସେଟା ବ୍ୟାରେଜ୍। ମୁଁ ଆପଣ କହୁଛି ଟର୍ଣ୍ଣିଙ୍ଗ ଆଜ୍ଞା, ଆଉ କମ୍ ବାଟ ରହିଲା ଆମ ହବାକ ମନ୍ଦିର। ଆମେ ଯାଉଛୁ ଯାଉଛୁ ଯାଉଛୁ। ଆରେ କହନା କ୍ୟା ଚାହତେ ହୋ? ଆମେ ଯାଉଛୁ। ଦେଖିବାରେ ପାଣି ପୁରା ଖଲ ଖଲ ପାଣି ଯାଉଛି, ଗଦ ଗଦ ପାଣି ଯାଉଛି, ଚାଲ ପଡ଼ୁଛି। ଇଏ ହେଉଛି କୁଲେଇ, ଏଠିକାର ଟୁକି ମାନେ ସବୁ ଫୁଲେଇ। ଦେଖିପାରୁଥିବେ ହନୁମାନ କର, ଜୟ ବଜରଙ୍ଗ ବାହାଲି, ଜୟ ବଜରଙ୍ଗ ବାହାଲି। ଇଏ ହଉଛି କୁଲେଇ ଗାଁ। ଆମେ ଯାଉଛୁ ଯାଉଛୁ ଯାଉଛୁ। ଦେଖିପାରୁଥିବେ ଦୂର ପାହାଡ ସୁନ୍ଦର, ଆମେ ପାଖ ପାହାଡ ଦେଖିବି ସୁନ୍ଦର। ବାରୁଆ ବାରୁଆ ଇଏ ହଉଛି ବାରୁଆ ଗାଁ। ମନ୍ଦିର ପହଞ୍ଚି ଗଲୁ, ଗୀତ ବାଜୁଛି ହଉନଥିବ ଫାଇନାଲ ମନ୍ଦିର ଆମେ ପହଞ୍ଚି ଗଲୁ। ଫାଇନାଲି ବାବାଙ୍କ ମନ୍ଦିରରେ ଆମେ ପହଞ୍ଚି ଗଲୁ, ଗୀତ ବାଜିଛି ବୋଲମ ଗୀତ। ଫାଇନାଲି ଆମେ ମନ୍ଦିର ପ୍ରାଙ୍ଗଣରେ ଅଛୁ, ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବୁ। Thank you.
ଫାଇନାଲି ଆମେ ବାବାଙ୍କୁ ଦର୍ଶନ କଲୁ। ଆମେ ତ ନାଁ ଜାଣିନଥିଲୁ, ବାବା ହେଉଛନ୍ତି ବିଶ୍ୱେଶ୍ୱର। ଏ ହେଉଛି କେଉଁ ଗ୍ରାମର? ବାରୁଆ। ବାରୁଆ ଗ୍ରାମର ବାବା ବିଶ୍ୱେଶ୍ୱର ଦର୍ଶନ କରିସାରିଲୁ। ଆଉ ଆପଣମାନଙ୍କୁ ମନ୍ଦିରର କାରୁକାର୍ଯ୍ୟ କିଛି ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ବି ଦେଖନ୍ତୁ। ଜୟ ସାଙ୍ଗମାନେ ଆମେ ଦର୍ଶନ ସାରି ସାରିଲା ପରେ ବର୍ଷା ହେଉଛି। ଭଗବାନଙ୍କର ଶାନ୍ତି, ଦର୍ଶନ କରି ଶାନ୍ତି ଲାଗିଲା, ପୁଣି ବର୍ଷା ହେଉଛି, ଆହୁରି ମଜା ଲାଗୁଛି। ତ ବର୍ଷା ହେଉଛି, ଟୁପୁରୁ ଟୁପୁରୁ ବର୍ଷା ହେଲା। ଶ୍ରାବଣ ମାସ ଆସିଗଲା, ବାବାଙ୍କର ଦେଖା ମିଳିଲା, ବହୁତ ଭଲ ଲାଗୁଛି। ମୁଁ ଦେଖିପାରୁଥିଲେ ମାମୁ କ'ଣ କହିବେ? ଆସିଲୁ, ମନ୍ଦିର ଦର୍ଶନ ଠିକ୍ଠାକ୍ ହେଲା, ଜଷ୍ଟ ଦର୍ଶନ ସାରିଛୁ, ବର୍ଷା ଆରମ୍ଭ ହେଲା, ଯିବା ପାଇଁ ଟିକେ ବିଳମ୍ବ ହବ, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ବର୍ଷା ଛାଡ଼ିଲେ ଏଠୁ ବାହାରିବ। ବାବା ମନ୍ଦିର ଦର୍ଶନ ସାରିଲୁ, କିନ୍ତୁ ଠିକ୍ ଟାଇମ୍ରେ ଆମେ ପହଞ୍ଚିଯିବୁ, କିନ୍ତୁ ଦର୍ଶନ ସାରିକି ଘରକୁ ଯିବାକୁ ବାହାରିଛୁ, ଜଷ୍ଟ ବର୍ଷା ହେଲା, ଆଉ ହୁଏତ ବିଳମ୍ବ ହେଇପାରେ, କିନ୍ତୁ ଯାହା ବି ହେଲା ଠିକ୍ ହେଲା, ବର୍ଷା ହେଇଛି, ଭଲ ହେଇଛି, ଆମେ ଚାଷୀ ଭାଇମାନଙ୍କ ପାଇଁ ବଢ଼ିଆ ହେଇଛି, ଠିକ୍ ଅଛି। ଆଉ ମୁଁ ତ କିଛି ଅଧିକା କହିପାରିବିନି, କହିଲେ ସବୁ ମନ୍ଦିର ମୋତେ ସବୁଠୁ ବେଶୀ ଭଲ ଲାଗିଲା କାରୁକାର୍ଯ୍ୟ। ମନ୍ଦିର ରୋଷେଇ ଶାଳ ବୋଧେ ନା ଏଭଳିଆ ହେଇଛି, ଗୋଟେ ବଢ଼ିଆ ଦେଖିବା ଦରକାର କାର୍ଯ୍ୟ। ଦର୍ଶନ କରିସାରିଲୁ, ଏବେ ଆମେ ଯାଉଛୁ ମା ଦେବୀଙ୍କ ମନ୍ଦିରକୁ। ଦେବୀ ମନ୍ଦିର ଅଛି, ତ ଆମେ ମାଆଙ୍କ ମନ୍ଦିର ଆସିଲୁ, ଦେଖିପାରୁଥିବେ ତ ମନ୍ଦିର ମାଙ୍କ ମନ୍ଦିର ଆମେ ଦର୍ଶନ କରିସାରିଲା ପରେ ଆମେ ଆସିଲୁ। ଆମେ ଏବେ ଦେଖ ବକ୍ସ ବାଜୁଛି, ବହୁତ ଭଲ ଲାଗୁଛି। ଆମେ ଏବେ ବାହାରିଲୁ ଘରକୁ, ଯାଉଛୁ ଘରକୁ। ତ ଆମେ ଦର୍ଶନ କରିକିନି ଆସିସାରିଲା ପରେ ଏଠି ଆମେ ଗୋଟେ ଟିଫିନ୍ କରୁଛୁ, ଗୋଟେ ବିନା ପିଆଜ ରସୁଣରେ ହେଉଛି। କ'ଣ କ'ଣ ଅଛି ଦେଖେଇ ଦେଉଛି, ଇଟିଲି ଅଛି, ବରା, ଗୁଲଗୁଲା,
काकरा आलुचप पियाजी पियाजी नाही कुबीज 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 तो केमते लागो जे खाइबा टेस्ट केम लागो जे खाइबा परफेक्ट अछ परफेक्ट खाइबा तो परफेक्ट है किंतु इटिल्ला पर तुळा पूरा तुळा आ पियाजी ना किंतुडा होजु कुबीज एबर टेस्ट कराओ के लागो जे कहबी आउ नाही ने सल्ला ने तो एडा सब हो ठीक अछि संग माने बाबा विश्वेश्वर मंदिर आसीले एडा बिना प्याज रसुन रे मिलु जे टिफिन आराम रे खाइबे जय भोले भाई कते वर्ष हो गेलन दुकान हमर तो बापा दिसले 20 वर्ष हो गेलन हम आपन कर कते दिन हेला ना ए दुकान रे वर्ष दिवस हो जे ना कुले रे जाउ ना कुले कुले बारु बारु नै बारु बारु दर्शन करिक नै आइले कुले रे खाइबे स्पेशल बोरा आंडे गुलगुला आ कोलिया तुळा वाला इडली आउ काकरा कुबीज कुबीज ए तिलडा ते सब दथे जदी एबला हारी बोले म 150 टा खना खाइ देबि हतरे बेट लागला 150 खाइबो बोले म पुरा 5000 देबि थुइली 5000 सांगे आखिराना यही नहीं अभी और सुनिए सागे ऑलरेडी कैमरा थुइ देड़े कैमरा स्टैंड करो के चढ़ाई लो के समय रे तू ऊपर बोली जा खाओ तो मने भी आओ नहीं बेड़े खाली बोय गुण खाली बनन सो से बोल नहीं परे नहीं पत्थर खाली आगो संग माने टिफिन करी सारी आसला परे सब मूल्य त तिले 3 टका इटली 17 बहुत भलो थिला कुले मार्केट रे बढ़िया लागिला इटली सब मस्त थिला ब्रेड चप भी थिला म ब्रेड चप को इटली खाइले सब मस्त लागिला तरकारी भी टेस्ट थिला लंका बहुत भी राग थिला तो आमे खाई साइला परे एखनी समोल बैरेज जे अछु के वीडियो कर पानी छाड़ी मुई मरी जीवी मुई पहुंचा से किनी ए तू इटा ही पारिबु केड़े सियोर मरी जीवु किछि होवने पहुंचा से किजे भाई पहुंचा देखले जाबो देसी गांव लिछुआ डाक डाक के जीवो मामू नहीं लेबो जे बहुत बहुत बोल लेवाना जीवा मुई उठाई देबे बिकाड़ वाला ना टेंग देबे ग्राउंड हाथ दे दूती जाबे देखो एडा पिटले हे किडा खाउजु टिक टाक टिक टाक टिक टाक